ଭୁବନେଶ୍ୱରରେ ଗୋଟେ କଲୋନୀ ଅଛି, ଆଜିକାଲିଆ ପିଲାଙ୍କ କଥା କହିବାରୁ ଗୋଟେ ଛୋଟ କଥାଟେ କହିବି, ଯେ କଲୋନୀ ସେମିତି ଗୋଟେ ବଡ଼ କଲୋନୀଟେ ଅଛି, ଏ ବ୍ଲକ ବି ବ୍ଲକ ସି ବ୍ଲକ ଏମିତି ସବୁ ଆପାର୍ଟମେଣ୍ଟ ଗୁଡ଼ା ଅଛି, ତା ଭିତରେ ସବୁ ଫ୍ୟାମିଲି ରହୁଛନ୍ତି। ତ ଗୋଟେ ଘରେ ରହୁଛନ୍ତି ଡି ବ୍ଲକରେ ମିଶ୍ର ବାବୁ ରହୁଛନ୍ତି, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅଟି କ୍ଲାସ ଆଠରେ ପଢୁଛି, ଅଷ୍ଟମ ଶ୍ରେଣୀରେ ପଢୁଛି, ଦଶହରା ଛୁଟି ପଡ଼ିଗଲା, 12-15 ଦିନ ହେଲାଣି ପୁଅ ଘରେ ଅଛି। ତ ମିଶ୍ର ବାବୁ ଭାବିଲେ ଯେ ସ୍ତ୍ରୀ ସହିତ ଟିକେ ଭଲ ମନ୍ଦ କଥାବାର୍ତ୍ତା କିଛି ନାହିଁ, ସବୁବେଳେ ପୁଅଟା ରହୁଛି। ତ ହଠାତ୍ ତାଙ୍କ ମୁଣ୍ଡକୁ କ'ଣ ଆସିଲା, କହିଲେ ଏଇ ବାବୁନା ଗଲୁ ଛାତ ଉପରେ ବୁଲୁଥିବୁ। ପୁଅ କହିଲା କ'ଣ ନାହିଁ ବାପା କହୁଛନ୍ତି, ମୁଁ ଯାଇ ଛାତ ଆଡ଼େ ବୁଲିବି। ତ ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କ ଟିକେ ଗପସପ ଆରମ୍ଭ, ଏତିକି ସମୟ ହେଇଛନ୍ତି, କାଳେ ପୁଅ ପଳେଇ ଆସିବ। ମିଶ୍ର ବାବୁ ପାଟି କରି କହିଲେ ବୁବୁନା, ବୁବୁନା ଛାତ ଉପରୁ ଥାଇ କହିଲା କ'ଣ ହେଲା। ଆମେ ଦେଖିଲୁ ସେ କାଳେ ଅନ୍ୟ ମନସ୍କ କରିଦେନି, ଟିକେ ଅଧିକା ସମୟ ରହିଯିବ। ଦେଖିଲୁ ସି ବ୍ଲକରେ ସେ ମହାନ୍ତି ଅଙ୍କଲ କ'ଣ କରୁଛନ୍ତି, ସେ କହିଲା ବାପା ମହାନ୍ତି ଅଙ୍କଲ ତାଙ୍କ ବାଲକୋନିରେ ବସିକି ପେପର ପଢୁଛନ୍ତି। ପୁଣି ସ୍ୱାମୀ ସ୍ତ୍ରୀ ତାଙ୍କ ଟିକେ ପୁଣି 2 ମିନିଟ ଯାଇନି କାଳେ ପଳେଇ ଆସିବ। ବାପା କହିଲେ ବୁବୁନା, ପୁଅ କହିଲା କ'ଣ ହେଲା, ନା ଦେଖିଲୁ ରାଉତ ଦେଇ କ'ଣ କରୁଛନ୍ତି, ନା ସେ ଗୋଟେ ବ୍ୟାଗ ଧରିକି ଯାଉଛନ୍ତି କ'ଣ ପରିବା ପତ୍ର ଆଣିବେ ବୋଲି, ନା ଆଚ୍ଛା ହଉ ତୁ ଥା ମୁଁ ଡାକିଲେ ଆସିବୁ। ପୁଣି 5 ମିନିଟ ଯାଇନି ଫାଇନାଲ ମୋମେଣ୍ଟ କାଳେ ପଳେଇ ଆସିବ। ବାପା ପାଟି କରି କହିଲେ ବୁବୁନା, ବୁବୁନା କହିଲା କ'ଣ ହେଲା, ଆମେ ଦେଖିଲୁ ସେ ଏଇ ଯୋଉ ମିଶ୍ର ଘର କକା କ'ଣ କରୁଛନ୍ତି, ନା ବାପା ତମେ ଯାହା କରୁଛ ସିଏ ବି ବୋଧେ ସେଇଆ କରୁଛନ୍ତି। ତ ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲା ଭାଇ ମୁଁ କ'ଣ କରୁଛି ତୁ କେମିତି ଜାଣିଲୁ। ତ ଉପରୁ ପୁଅ କହିଲା ବାପା ତାଙ୍କ ପୁଅ ବି ଛାତରେ ବୁଲୁଛି।